ଆସନ୍ତା 6 ତାରିଖରୁ ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀ ମନ୍ଦିରରେ ହେବ ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ବେଶ ସହ ଚଣ୍ଡୀପାଠ 16 ଦିନ ପର୍ଯ୍ୟନ୍ତ ହେବା ସହ ଅନ୍ୟ ସବୁ ପ୍ରସ୍ତୁତି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଏହି ଷୋଡ଼ଶ ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ଆଗମନ ହେବ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ ମାତ୍ର ହାତ ଗଣତି 2 ଦିନ ରହିଛି। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ମନ୍ଦିର ସଫେଇ ସଠିକ୍ ଭାବେ କରିବାକୁ କୁହାଯାଇଛି। ଗତଥର ଦୀପପିଣ୍ଡ ଛୋଟ ଅଘଟଣ ହୋଇଥିଲା। ଏହାକୁ ଦୃଷ୍ଟିରେ ଅଗ୍ନିଶମ, ଶ୍ରମ ବିଭାଗ ରହିବା ସେହି ସ୍ଥାନରେ ଦୀପ ବାରଣ ରହିଛି। 6ରୁ 22 ତାରିଖ ଧରି ଷୋଡ଼ଶ ପୂଜା। ମାଙ୍କ ରୀତିନୀତି ଅନୁସାରେ ସମସ୍ତ କାମ ଯେପରି ସଠିକ୍ ଭାବେ ସମାପ୍ତ ହେବ, ସେନେଇ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଆସନ୍ତା ଶୁକ୍ରବାର ଦିନ 100 ଜଣ ମହିଳା ମନ୍ଦିର ଉପରକୁ କଳସ ପାଣି ନେଇକି ଯିବେ। ତେଣୁ ସମସ୍ତ ପାହାଚ ସଫା ସହ ଆଲୋକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ ପାତ୍ର, ବୁଡା ପିଡି ନୀଳମାଧବ ଭୋଇ, ବିଡିଏ ସଚିବ ସମ୍ବିତ କୁମାର ରାଉତ, ମନ୍ଦିର ଟ୍ରଷ୍ଟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ମନ୍ଦିର ସେବାୟତ ସଂଘର ସଭାପତି ତପନ ରଣା, ମୁଖ୍ୟ ପୂଜକ ବାପୁଜୀ ରଣା, ସ୍ଥାନୀୟ ବିଡିଓ ବିଜୟ କୁମାର ବେହେରା, ତହସିଲଦାର, ଗଞ୍ଜାମ ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଡିଏସ୍ପି ସୁଜିତ ନାୟକ, ପୁରୁଷୋତ୍ତମପୁର ଥାନା ଅଧିକାରୀ ସମୀର କୁମାର ରାଉତରାୟଙ୍କ ସମେତ ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। କ'ଣ କହିବି, ଯେହେତୁ ବୈଠକ ବସିଥିଲା ମା ତାରାତାରିଣୀଙ୍କର ଯେଉଁ ଆମର ଫେମସ୍ ପୂଜା ଅଛି, ଆମର ଷୋଡ଼ଶ ଉପଚାର ପୂଜା ଏବଂ ନବରାତ୍ର ପୂଜା, ଏହା ପାଇଁ ଆମର ଆଜି ଗୋଟେ କମିଟି ମିଟିଂ ହେଇଥିଲା। ସେଠି ଆମେ ବିଭିନ୍ନ ପଏଣ୍ଟସ୍ ଗୁଡ଼ିକୁ ଆମେ ଡିସ୍କସ୍ କଲୁ, କ'ଣ କ'ଣ ହେବ। ଆମର ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରି ଫାୟାର ମ୍ୟାନେଜମେଣ୍ଟ, ତାପରେ ଆପଣଙ୍କର ଯାହା ବି ସବୁ ସେଠି ଶ୍ରଦ୍ଧାଳୁମାନଙ୍କର ଯାହା ବି ଆରେଞ୍ଜମେଣ୍ଟ ହେବ, ଟ୍ରାନ୍ସପୋର୍ଟେସନ୍, ପାର୍କିଂ ଫାର୍କିଂ, ସବୁ ଇସ୍ୟୁ ଆମେ ଡିସ୍କସ୍ କରିଥିଲୁ ଏବଂ କାଲି ଆମର ଟିମ୍ ଯାଇକି ସେଠି ସବୁ ଫାଇନାଲ୍ ପ୍ଲାନିଂ କରିବ। ଆମେ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଏଇଟାକୁ କେମିତି ସକ୍ସେସଫୁଲ୍ କରିବୁ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବରେ ତାଙ୍କର ନବଶକ୍ତିଙ୍କର ଆରାଧନା କରିବେ ଏବଂ ନିଶ୍ଚିତ ଭାବରେ ନବରାତ୍ର ପୂଜା ଯେଉଁ ଦୀପ ପ୍ରଜ୍ୱଳନ କରିଥାନ୍ତି ନିଜ ନିଜ ପରିବାର ପାଇଁ, କିଭଳି ଭାବରେ ସେ ସହଜରେ କରିବେ ଏବଂ ସୁରକ୍ଷା ସହିତ କରିବେ, ସେ ପରିପ୍ରେକ୍ଷୀରେ ଆଜି ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ହେଇଥିଲା ଏବଂ ଏ ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲା ପ୍ରଶାସନର ଯେଉଁ ବିଭାଗ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରସପତ।